ଆଜ୍ଞା ଶଶିକାନ୍ତ ବାବୁ, ଇଏ ସିଏ ନିହାତି ମତେ ଦି ତିନି ଜଣ ଚାଷୀ ପଚାରିଥିଲେ, ଆଜି ପଚାରିଥିଲେ ଯେ ଫାଇନାଲ କୋଉଦିନ 20 ତାରିଖ ନା କୋଉଦିନ ହବ ଟିକେ ବାମୁ ଟିକେ ଅପଡେଟ୍ ଦିଅନ୍ତୁ, କାରଣ 21 ତାରିଖ କାଲି 21 ତାରିଖ ହବ କାରଣ ଆମେ ଡକ୍ୟୁମେଣ୍ଟେସନ ସହିତ କାଲି ହିଁ କ୍ଲିଅର ସବୁ କିଛି ବାହାରି ଆସିବ, କିନ୍ତୁ ଆଜି ଫାଇନାଲ ମିଟିଂଟା, କିନ୍ତୁ କାଲି ତାର ସବୁକିଛି ଜିନିଷ ରିପୋର୍ଟ ଓକେ ହେଇକି ବାହାରି ଆସିବ ଡାଇରେକ୍ଟରଙ୍କ ଥ୍ରୁ ନା। ଆମ ଭିଡିଓ ପ୍ରାୟ ଯେଉଁ ଦର୍ଶକ ଦେଖୁଛନ୍ତି ନା, ସିଏ ପ୍ରାୟ କଣ୍ଟାକ୍ଟ କରୁଛନ୍ତି ଯେ କଣ ହେଲା ଆପଣଙ୍କ ଭିଡିଓ, ଆମେ ସବୁଦିନ ଦେଖୁଛୁ ଯେ ଆମକୁ ଅପଡେଟ୍ ଟିକେ ଦିଅନ୍ତୁ। ହଁ ମିଳିଯିବ, ଆଜି ମିଳିଯିବ ଆପଣଙ୍କୁ, ମୁଁ 2ଟା ସୁଦ୍ଧା ଦେବି। ଓହୋ, ଆଜି ଆପଣ ଯାଉଛନ୍ତି ନା କଟକ? ଅଛି ପୁରା ମୁଁ କଟକରେ। ଓହୋ, ଆଜି ତାହେଲେ ଏକ ପ୍ରକାର ଫାଇନାଲ ହବ ଆଉ। ହଁ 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 ହଉ ହଉ ଠିକ୍ ଅଛି, ରଖୁଛି। ହଁ।